ଆପଣମାନେ ଜାଣିଥିବେ, 3 ଦିନ ପୂର୍ବରୁ ନାଲକୋ ଛକରେ ବାରିପଦା ବିଧାୟକଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହେଲା ପରେ ସେ ଗାଡ଼ି ଭିତରୁ ମଦ ଏବଂ ଗଞ୍ଜା ସେଠୁ ବାହାରିଲା। ସୋସିଆଲ ମିଡ଼ିଆରେ ଚାରିଆଡ଼େ ଆଉ ଏବଂ ଆପଣମାନେ ମଧ୍ୟ ଖବର ପ୍ରସାରଣ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ବିଭାଗ ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନେବା କଥା, ମାନେ ସେ ଦୁର୍ଘଟଣାରେ ଯାହା ଖବର ଅଛି, ବିଧାୟକଙ୍କର ପୁଅ ଏବଂ ତାଙ୍କର 4-5 ଜଣ ସହଯୋଗୀ ସେ ଗାଡ଼ିରେ ଥିଲେ। ଦୁର୍ଘଟଣା ସମୟରେ ବିଧାୟକଙ୍କ ଗାଡ଼ିରୁ ଯେଉଁ ମଦ ଆଉ ଗଞ୍ଜେଇ ଯେଉଁ ବାହାରିଲା, ସୋସିଆଲ ମିଡ଼ିଆରେ ସେଟା ଭାଇରାଲ ହେଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଏନ୍ଡିପିଏସ୍ ଆକ୍ଟରେ ଏତେ ବଡ଼ ଗୋଟେ ଅପରାଧ ହେଇଛି, ବର୍ତ୍ତମାନ ସୁଦ୍ଧା ସେ ଅପରାଧକୁ ସେମାନେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଧାୟକ ପ୍ରକାଶ ସୋରେନ ଏଇ ଘଟଣାକୁ ଚାପି ଦେବା ପାଇଁ ସେ ସବୁ ସମ୍ପୂର୍ଣ୍ଣ ଘଟଣାକୁ ଅସ୍ୱୀକାର କରୁଛନ୍ତି ଏବଂ ତାଙ୍କ ପୁଅ ଆଉ ସହଚରମାନଙ୍କୁ ସିଏ ନିଜେ ନିଜେ ବିନା ତଦନ୍ତରେ, ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରିନି, ସିସିଟିଭି ଫୁଟେଜକୁ ମଧ୍ୟ ସାର୍ବଜନୀନ କରାଯାଇ ନାହିଁ, ତାପରେ ବି ସେ ନିଜେ ନିଜେ ତା ପୁଅ ଏବଂ ତାର ସହଯୋଗୀମାନଙ୍କୁ କ୍ଲିନ୍ ଚିଟ୍ ଦେଉଛି। ମୁଁ ପ୍ରକାଶ ସୋରେନ ଗତ 30 ତାରିଖ ପାଖରୁ ବିଦେଶ ଗସ୍ତରେ ଅଛି। ମୁଁ ଯେତେବେଳେ 30 ତାରିଖ ରାତି 11:30, 12ଟା ବେଳେ ଥାଏ ହାଇଦ୍ରାବାଦରେ, ମୁଁ ଖବର ନେଲି ଯେ ଖବର ଶୁଣିବାକୁ ପାଇଲି ଯେ ମୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପୁଣି ଖବର ଯେତେ ନେଲି, ପ୍ରକୃତରେ କେଉଁମାନେ ଗାଡ଼ିରେ ଥିଲେ ନା ମୋର ଡ୍ରାଇଭର ଏବଂ ଡ୍ରାଇଭରର ସାଙ୍ଗ। ସେମାନେ କୁଆଡ଼େ ବୁଲିବା ପାଇଁ ଯାଇଥିଲେ। ବାଇ ଦି ବାଇ ସେ ଟ୍ରାଫିକକୁ ମାର୍କ କରିପାରିନାହାନ୍ତି, ତାପରେ ଦୁର୍ଘଟଣାଗ୍ରସ୍ତ ସେ କରେଇଛନ୍ତି। ଯେତିକି ଚର୍ଚ୍ଚା ଚାଲିଛି ମୋ ବିରୁଦ୍ଧରେ ଏଆଡ଼େ ସିଆଡ଼େ କରିକି, ଏ ସମ୍ପୂର୍ଣ୍ଣ ମିଛ ଏବଂ କପୋଳକଳ୍ପିତ। ମୁଁ ଏବେ ଦୁବାଇ ହେଇକି ଏବେ ଆର୍ମେନିଆ ଏରେଭାନରେ ଅଛି। ପୁଅ ପାଖକୁ ଆସିଛି। ମୁଁ ପୁଅ ମେଡ଼ିକାଲ ପଢ଼େ। ଆଉ ମୁଁ ଗଲେ ଯେତିକି ଯେଉଁ ସମସ୍ୟା କ'ଣ ହେଇଛି, ତାକୁ ସବୁ ସର୍ଟ ଆଉଟ୍ କରିବି। Thank you. ବିଧାୟକ ପ୍ରକାଶ ସୋରେନଙ୍କ ଗାଡ଼ିରେ ଉପସ୍ଥିତ ଥିବା ବିଧାୟକଙ୍କ ପୁଅ ଓ ତାଙ୍କ ସହଚରମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି। ବିଧାୟକ ଶ୍ରୀ ସୋରେନ ତଦନ୍ତ ପରିସର ଭିତରକୁ ବର୍ତ୍ତମାନ ସୁଦ୍ଧା ସେ ଆସିନାହାନ୍ତି କିମ୍ବା ଏ ଯେଉଁ ଏନ୍ଡିପିଏସ୍ କେସ୍ର ଯେଉଁ ଉଲ୍ଲଂଘନ ହେଇଛି, ବର୍ତ୍ତମାନ ସୁଦ୍ଧା କେସ୍ ମଧ୍ୟ ରୁଜୁ ହେଇନି। କେତେ ଜଣ ଗିରଫ ହେଇଛନ୍ତି, ସେ ଖବର ମଧ୍ୟ ନାହିଁ କିମ୍ବା ତଦନ୍ତ କ'ଣ ହେଉଛି, ସେ ଭିତରେ ମଧ୍ୟ ଖବର ନାହିଁ। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ଏ ମୋହନ ସରକାରରେ। ଆପଣ ଦେଖୁଥିବେ, କେବଳ ପ୍ରକାଶ ସୋରେନ ନୁହନ୍ତି, ତା ସହିତ ବିଭିନ୍ନ ଜାଗାରେ ଯେଉଁ ବିଜେପି ଦଳର ବିଧାୟକମାନେ ଅଛନ୍ତି, କିଏ କେଉଁ ଜାଗାରେ ଦିନ ରାତି ବାଲି ଚୋରି କଲାଣି, କିଏ କେଉଁଠି ବିଭିନ୍ନ ଜାଗାରେ ସେମାନେ ଅପରାଧିକ ପୃଷ୍ଠଭୂମିରେ ଥିବା ଲୋକଙ୍କ ସହିତ ମିଳିମିଶିକି ବିଭିନ୍ନ ଜାଗାରେ ଏଭଳିଆ ଅପରାଧ ଘଟାଉଛନ୍ତି, ଯାହାଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ବିଶେଷ କରି ଯେଉଁ ଅଞ୍ଚଳରୁ ସିଏ ପ୍ରତିନିଧିତ୍ୱ କରୁଛନ୍ତି, ବାରିପଦା, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ମର୍ଯ୍ୟାଦାଜନକ ସିଟ୍ ଏବଂ ସେ ହେଉଛି ମା ଅମ୍ବିକାଙ୍କର ମାଟି। ଆପଣ ଦେଖୁଥିବେ, ଗୋଟେ ସପ୍ତାହ ଭିତରେ ପ୍ରତ୍ୟେକ ଦିନ ସେଠି ଚୋରି, ଡକାୟତି, ରାହାଜାନୀଠୁ ଆରମ୍ଭ କରି ଗଞ୍ଜେଇ କାରବାରକୁ ମାନେ ଭୀଷଣ ଭାବରେ ମାନେ ଯୁବକମାନେ ସେଠି ଆସକ୍ତି ହେଇଗଲେଣି। ମୋତେ ଲାଗୁଛି ଏ ଗାଡ଼ିରେ ଯେଉଁ ଆପଣ ଦେଖିଥିବେ ଯେଉଁ ଗଞ୍ଜେଇ ମିଳିଛି, ତାକୁ ମୋତେ ଲାଗୁଛି ସେ ବିଧାୟକର ଲୋଗୋ ଥିବା ଗାଡ଼ି ହେତୁ ପୋଲିସ ତାକୁ ଯାଞ୍ଚ କରୁନି, ଯାହାଫଳରେ ଆମେ ସମସ୍ତେ ଅନୁଭବ କରୁଛୁ ଯେ ସେ ଗାଡ଼ି ମାଧ୍ୟମରେ ବାରିପଦା ସହରକୁ ଡ୍ରଗ୍ସଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଚୋରା ଚାଲାଣ କରାଯାଉଛି। ତେଣୁ ବିଜୁ ଜନତା ଦଳ ତରଫରୁ ଦାବି କରାଯାଉଛି, ଶୀଘ୍ର ମାନ୍ୟବର ବିଧାୟକଙ୍କୁ ତାଙ୍କୁ ପଚରାଉଚରା କରାଯାଉ, ତଦନ୍ତ କରାଯାଉ ଏବଂ ତଦନ୍ତକୁ ସାର୍ବଜନୀନ କରାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ। ଆଉ ଏହି ଘଟଣାରେ ଯଦି ବିଧାୟକଙ୍କ ଉପରେ କୌଣସି ପ୍ରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଆନ୍ଦୋଳନାତ୍ମକ ପନ୍ଥାକୁ ଗ୍ରହଣ କରିବ।